ଲକଡାଉନ କାରଣରୁ ବହୁ ସେଲିବ୍ରିଟି ଏବେ ନିଜ ଗାଁରେ ରହି ବେଶ୍ ଏନ୍ଜୟ କରୁଛନ୍ତି ସେମାନେ। ଏଲିନା ସାମନ୍ତରାୟ ମଧ୍ୟ ଏବେ ନିଜ ଗାଁରେ ବିଭିନ୍ନ ସମୟରେ ନିଜ ଗାଁରେ ନିଜେ ଏନ୍ଜୟ କରୁଥିବାର ଫଟୋ ସବୁକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ନିଜ ବାପାବୋଙ୍କର ଆନିଭର୍ସରୀ ବି ସେ ଏହି ନିକଟରେ ସେଲିବ୍ରେଟ କରିଥିଲେ। ତେବେ ଏହି ଚୁଲବୁଲି ନାୟିକା ନିଜ ଘରେ ମଧ୍ୟ ବେଶ୍ ଚୁଲବୁଲି। ନିଜ ବାଡ଼ିରେ ଗଛରେ ଚଢ଼ି ସେ ରୋଜ୍ ଆପଲ୍ ତୋଳୁଥିବାର ଭିଡ଼ିଓକୁ ସେ ସେୟାର କରିଛନ୍ତି ସୋସିଆଲ ମିଡ଼ିଆରେ। ତାଙ୍କ ବାଡ଼ିରେ ମଧ୍ୟ ଢେର ସାରା ଫଳ ଭରି ରହିଥିବାର ଦେଖିବାକୁ ମିଳିଥିଲା ଓ ସେ ବହୁତ ଖୁସିରେ ନିଜ ପରିବାର ଲୋକଙ୍କ ସହ ଏସବୁ ତୋଳୁଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଦେଖିବା ପୁରା ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ।